हाय स्टूडेंट्स, आजर भिडियो आम पढ़ा द 16 महाजनपदस बा ओडिया रे कहिले षोडश महाजनपद। तो यही भिडियो आम बुझा से ही षोह गोटी महाजनपदर नाम कौन, तहार राजधानी कौन, सेठाकार इतिहास कौन थिला एवं सेठार प्रमुख सहर गुड़िक विषय बुझा। तो यही सब जानापी भिडियोटी को शेष पर्यंत देखु। जदि आप चैनल रे नुआ आसी चैनल टी को सब्सक्राइब करी बेल आइकन को प्रेस करी ऑल नोटिफिकेशन रे क्लिक करूँ। यह द्वारा आम चैनल रे अपलोड होता वीडियो गुड़िकर नोटिफिकेशन आपण सर्वप्रथमे पाइपारे। जदि भिडी भल लगुच भिडियोटी को लाइक करूँ, कमेंट करूँ और निज बंधु मानक सेयार करूँ। तो आरंभ करवा दि 16th महाजनपदस। तो आम जानी जे आदि वैदिक जुगरे जनपद थिला, से ही जनपद परवर्ती वैदिक जुगरे मध्य रहिला एवं परवर्ती वैदिक जुग समय रे कौन है आर्य मानक जनसंख्यार अहेतुक वृद्धि देखादेला। से माने नूतन अंचल गुड़िक बसवास करने को लगिले। यही समय रे से ही जनपद गुड़िक केतोटी महाजनपद रे परिणत होइतिला। तो सर्वमोट 16 गोटी महाजनपद थिला। तो आम केउठारु जानिबाकु पाइथाउ एही महाजनपद गुड़िक विषय रे एक बौद्ध साहित्य अछि अंगुत्तर निकाय ओ जैन साहित्य भगवती सूत्र। एही दुईटी साहित्यरु आम 16 गोटी महाजनपद विषय रे तथ्य पाइथाउ। एहा व्यतीत बहु गुड़िए वैदिक परवर्ती साहित्य रे मध्य एही महाजनपद गुड़िकर उल्लेख अछि। प्रथमे बुझिबा एही महाजनपदटी कौन। आम जानी जे जनपद कहिले राष्ट्र आम कही पारिबा राज्य। तो महाजनपदर अर्थ हेबो बृहत राज्य। परवर्ती वैदिक जुगरे राज्य जनपद थिला एवं जेहेतु जनसंख्या रे वृद्धि देखादेला ओ केते गुड़िए क्षुद्र क्षुद्र जनपद मिसी गोटे जनपद रे परिणत हेले ताकू कहागला महाजनपद। प्रथम महाजनपदटी हेला काशी। तो यही काशी महाजनपदटी आधुनिक वाराणसी अंचल उत्तर प्रदेश रो वाराणसी अंचल को केन्द्र करी से ही समय रे गढ़ी उठीला। यही काशी महाजनपदटी सर्वदा कोशल महाजनपद सहित कलहरत रहुतला एवं यार राजधानी थिला वाराणसी। तो यही काशी जनपदटी बेसी दिन पर्यंत निजस्व शासन करी पारि नथिला कारण कोशल महाजनपदर राजा कंस काशी को जय करी कोशल महाजनपद सहित यार मिश्रण कराइथिले। द्वितीय महाजनपदटी हेला कोशल। तो यही कोशल महाजनपदटी आधुनिक अयोध्या अंचल को केन्द्र करी गढ़ी उठीला। यही कोशल महाजनपद को सरजू नदीटी दुई भाग रे विभक्त करितिला उत्तर और दक्षिण। तो से ही कोशल उत्तर भागर राजधानी थिला श्रावस्ती एवं दक्षिण भागर राजधानी थिला कुशवती। कोशल महाजनपदर प्रथम राजा थिले इक्ष्वाकु राजवंशर महाकोशल कहा जाय थाए। तांको नाम अनुजाई मध्य एही महाजनपदर नामटी कोशल होइतिला एवं तांको परे द्वितीय राजाटी थिले प्रसेनजित जिए कि गौतम बुद्धंक समसामयिक थिले। एही राज्य परवर्ती अवस्था रे मगध सहित मिश्रित होई निजर अस्तित्व हराई बसीथिला। तृतीय महाजनपदटी हेला अंग। एही अंग आधुनिक बिहार रो पूर्व बिहार अंचल को नहीं गठित जेनरली आम कही था भागलपुर एवं मोघिंग जिला को नहीं यह गठित होता। यार राजधानी थिला चंपा नगरी एवं यह बिंबिसार शासन समय रे मगध सहित मिश्रित होता। अंग महाजनपदटी वाणिज्य व्यवसाय द्वारा एक समृद्धशाली महाजनपद रे परिणत होता। चतुर्थ महाजनपदटी हेला मगध महाजनपद। मगध महाजनपद परवर्ती अवस्था रे एक शक्तिशाली महाजनपद रे परिणत होता एवं एहा को केन्द्र करी एक विशाल भारतीय साम्राज्य मध्य गठित होता। तो से ही मगध महाजनपदटी आधुनिक दक्षिण बिहार अंचल मुख्यतः पाटलिपुत्र और गया अंचल को केन्द्र करी से ही समय रे मगध महाजनपद गठित होता। तो यार राजधानी प्रथम राजधानी थिला राजगृह एवं परवर्ती अवस्थार राजधानी थिला पाटलिपुत्र। तो से ही मगध महाजनपद रे प्रथमे हर्यंक राजवंशर राजा बिंबिसार
ଓ ଅଜାତଶତ୍ରୁ ଶାସନ କରିବା ସମୟରେ ଏହା ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଥିଲା ଏବଂ ଏହା ରାଜ୍ୟ ଜୟ ମାଧ୍ୟମରେ ଏକ ବିଶାଳ ମଗଧ ସାମ୍ରାଜ୍ୟ ସ୍ଥାପନ କରିଥିଲା। ପଞ୍ଚମ ମହାଜନପଦଟି ହେଲା ବତ୍ସ। ଏହା ଆଧୁନିକ ଆହ୍ଲାବାଦ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳକୁ କେନ୍ଦ୍ର କରି ଗଢ଼ି ଉଠିଥିଲା। ଏହି ଜନପଦର ରାଜଧାନୀ ହେଲା କୌଶାମ୍ବୀ ଏବଂ ରାଜା ଉଦୟନଙ୍କ ସମୟରେ ଏହା ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଥିଲା। ତ ଉଦୟନଙ୍କୁ ନେଇ ଭାସ ସ୍ୱପ୍ନ ବାସବଦତ୍ତା ନାମକ ଏକ ପଦ୍ୟ ମଧ୍ୟ ରଚନା କରିଥିଲେ। ତ ତାଙ୍କର ମଗଧ ଓ ଅବନ୍ତୀ ସହିତ ସର୍ବଦା ଯୁଦ୍ଧ ଲାଗି ରହୁଥିଲା। ଷଷ୍ଠ ହେଲା ଚେଦି ମହାଜନପଦ। ଚେଦି ମହାଜନପଦଟି ଆଧୁନିକ ବୁନ୍ଦେଲଖଣ୍ଡ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଏହାର ରାଜଧାନୀ ଥିଲା ସୁକ୍ତିମତୀ ଏବଂ ଚେଦି ମହାଜନପଦର ଜଣେ ମହାନ ରାଜା ଥିଲେ ଶିଶୁପାଳ। ସପ୍ତମ ମହାଜନପଦଟି ହେଲା କୁରୁ ଏବଂ ଏହା ସେହି ସମୟର ଏକ ଅନ୍ୟତମ ମହାଜନପଦ ଥିଲା। ଏହା ଆଧୁନିକ ମିରଟ ଓ ହରିୟାଣାର ଦକ୍ଷିଣ ପୂର୍ବ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। କୁରୁ ମହାଜନପଦର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ ଯାହାକି ପ୍ରାଚୀନ ସମୟର ଏକ ମହାନ ସହର ଥିଲା। ଏହା ସହିତ କୁରୁ ମହାଜନପଦର ଅନ୍ୟ ଏକ ମହାନ ସହର ଥିଲା ହସ୍ତିନାପୁର ଏବଂ କୁରୁର ଜଣେ ମହାନ ଶାସକ ଥିଲେ କୌରବ୍ୟ। କୌରବ୍ୟଙ୍କ ପରେ ତାଙ୍କର ପରବର୍ତ୍ତୀ ଶାସକମାନେ ସେତେ ମାତ୍ରାରେ ପ୍ରଭାବୀ ନଥିଲେ। ଅଷ୍ଟମ ମହାଜନପଦଟି ହେଲା ପାଞ୍ଚାଳ ମହାଜନପଦ। ଏହା ଆଧୁନିକ ରୋହିଲାଖଣ୍ଡ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା ଏବଂ ଏହି ମହାଜନପଦ ଦେଇ ଗଙ୍ଗା ନଦୀ ପ୍ରବାହିତ ହୋଇଥିଲା। ଗଙ୍ଗା ନଦୀ ପାଞ୍ଚାଳ ମହାଜନପଦକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ତ ଏହାର ଉତ୍ତର ଅଞ୍ଚଳର ରାଜଧାନୀ ଥିଲା ଅହିଛତ୍ର ଏବଂ ଦକ୍ଷିଣ ଅଞ୍ଚଳର ରାଜଧାନୀ ଥିଲା କାମ୍ପିଲ୍ୟ। ତ ଏହି ପାଞ୍ଚାଳ ମହାଜନପଦର ଜଣେ ମହାନ ଶାସକ ଥିଲେ ଚାଲୁନି ବ୍ରହ୍ମଦତ୍ତ। ତାଙ୍କ ଶାସନ ସମୟରେ ପାଞ୍ଚାଳ ମହାଜନପଦର ଅଶେଷ ଉନ୍ନତି ସାଧିତ ହୋଇଥିଲା ଏବଂ ଏହାର ଅନ୍ୟ ଏକ ପ୍ରମୁଖ ସହର ଥିଲା କାନ୍ୟକୁବ୍ଜ ବା ଯାହାକୁ କି ଆମେ କହିଥାଉ କନୌଜ। ଶେଷରେ ନବମ ମହାଜନପଦଟି ହେଲା ମତ୍ସ୍ୟ। ଏହା ଆଧୁନିକ ରାଜସ୍ଥାନର ଜୟପୁର ଅଞ୍ଚଳକୁ କେନ୍ଦ୍ର କରି ଗଠିତ ହୋଇଥିଲା ଏବଂ ଏହାର ରାଜଧାନୀ ଥିଲା ବିରାଟନଗର ଏବଂ ଏହି ମହାଜନପଦର ଜଣେ ଅନ୍ୟତମ ମହାନ ଶାସକ ମଧ୍ୟ ଥିଲେ ବିରାଟ ନାମଧେୟ ଏକ ଶାସକ। ଦଶମ ମହାଜନପଦଟି ହେଲା ସୁର ସେନ। ଏହା ପଶ୍ଚିମ ଉତ୍ତରପ୍ରଦେଶ ଅଞ୍ଚଳକୁ ନେଇ ସେହି ସମୟରେ ଗଠିତ ହୋଇଥିଲା। ଏହାର ରାଜଧାନୀ ହେଲା ମଥୁରା ଏବଂ ଏହି ମହାଜନପଦର ଜଣେ ମହାନ ରାଜା ହେଲେ ଅବନ୍ତୀପୁତ୍ର। କୁହାଯାଏ ଯେ ଅବନ୍ତୀପୁତ୍ର ବୁଦ୍ଧଙ୍କ ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କରିଥିଲେ। ଏକାଦଶ ମହାଜନପଦଟି ହେଲା ଆସାକା ବା ଏହାକୁ ଅସ୍ମାକ ବୋଲି ମଧ୍ୟ କୁହାଯାଇଥାଏ। ଏହା ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଥିଲା ଏବଂ ଏହାର ରାଜଧାନୀ ଥିଲା ପୋଟାନ ବା ଏହାକୁ ପୋଟଳୀ ବୋଲି ମଧ୍ୟ କୁହାଯାଇଥାଏ। ଦ୍ୱାଦଶ ମହାଜନପଦଟି ହେଲା ଅବନ୍ତୀ। ଏହା ଆଧୁନିକ ମାଳବ ଅଞ୍ଚଳକୁ କେନ୍ଦ୍ର କରି ଗଠିତ ହୋଇଥିଲା ଏବଂ ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଏହାର ଉତ୍ତର ଭାଗର ରାଜଧାନୀ ଥିଲା ମାହିଷ୍ମତୀ ଏବଂ ଦକ୍ଷିଣ ଭାଗର ରାଜଧାନୀ ଥିଲା ଉଜ୍ଜୟିନୀ ଏବଂ ଉଭୟ ସହର ସମୃଦ୍ଧଶାଳୀ ସହର ରୂପେ ସେହି ସମୟରେ ପରିଚିତ ଥିଲେ। ଏହାର ଜଣେ ମହାନ ରାଜା ଥିଲେ ଚନ୍ଦ୍ର ପ୍ରଦ୍ୟୋତ। ତାଙ୍କ ସମୟରେ ଏହି ମହାଜନପଦଟି ଅଶେଷ ଉନ୍ନତି ହାସଲ କରିଥିଲା। ନେକ୍ସଟ ମହାଜନପଦଟି ହେଲା ଗାନ୍ଧାର ଯାହାକି କାଶ୍ମୀର ପେଶାୱର ଏବଂ ରାୱଲପିଣ୍ଡି ଯାହାକି ବର୍ତ୍ତମାନ ପାକିସ୍ତାନରେ ଅଛି କାଶ୍ମୀର ଓ ପେଶାୱର ଏହି ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଏହା ଅପେକ୍ଷାକୃତ ବୃହତ୍ତମ ମହାଜନପଦ ଥିଲା ଏବଂ ଏହାର ରାଜଧାନୀ ଥିଲା ତକ୍ଷଶିଳା ଯାହାକି ସେହି ସମୟରେ ଏକ ଜ୍ଞାନର କେନ୍ଦ୍ର ରୂପେ ପରିଚିତ ହେଉଥିଲା। ଏହି ଗାନ୍ଧାର ମହାଜନପଦର ଜଣେ ମହାନ ରାଜା ଥିଲେ ପୁକୁସାତି ଏବଂ ଏହି ମହାଜନପଦଟି ସର୍ବଦା ବାଣିଜ୍ୟ ବ୍ୟବସାୟ ପାଇଁ ପ୍ରସିଦ୍ଧି ହାସଲ କରିଥିଲା। ଚତୁର୍ଦ୍ଦଶ ମହାଜନପଦଟି ହେଲା କମ୍ବୋଜ। ଏହା ଆଧୁନିକ ପାକିସ୍ତାନର କାମ୍ବୋଜ ଜିଲ୍ଲାକୁ ନେଇ ଗଠିତ ହୋଇଥିଲା ଏବଂ ଏହାର ରାଜଧାନୀ ଥିଲା ରାଜପୁର ନାମକ ଏକ ସହର। ପଞ୍ଚଦଶ ମହାଜନପଦଟି ହେଲା ଭଜ୍ଜି। ଏହା ଗଙ୍ଗା ନଦୀର ଉତ୍ତର ଭାଗରେ ଅବସ୍ଥିତ ଥିଲା। ଏହାର ରାଜଧାନୀ ଥିଲା ବୈଶାଳୀ।
ଭଜିକୁ କେନ୍ଦ୍ର କରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହା ଏକ ଗଣତାନ୍ତ୍ରିକ ପଦ୍ଧତିରେ ଶାସିତ ହେଉଥିବା ମହାଜନପଦ ଥିଲା। ଏହାକୁ ଆଠଟି କୁଳ ଶାସନ କରୁଥିଲେ ବା ଆମେ କହିପାରିବା ସେହି ଆଠଟି କୁଳକୁ ନେଇ ଏହି ଭଜି ମହାଜନପଦଟି ଗଠିତ ହୋଇଥିଲା। ସର୍ବଶେଷରେ ହେଲା ମଲ୍ଲ ମହାଜନପଦ, ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳକୁ ନେଇ ଏହା ଗଠିତ ହୋଇଥିଲା ଏବଂ ଏହାର ରାଜଧାନୀ ଥିଲା କୁସିନାରା ନାମକ ଏକ ସହର ଏବଂ ଏହା ମଧ୍ୟ ଭଜି ଭଳି ଏକ ଗଣତାନ୍ତ୍ରିକ ପଦ୍ଧତି ଥିବା ଏକ ମହାଜନପଦ ଥିଲା। ଏହାପରେ ତିନି ମାର୍କ ବିଶିଷ୍ଟ କୋଶ୍ଚିନ୍ ଆସୁଥିବା ଗୋଟିଏ ପ୍ରଶ୍ନ ବୁଝିବା, ତାହା ହେଲା ମଗଧ ମହାଜନପଦ ଶକ୍ତିଶାଳୀ ହେବାର କାରଣ କ'ଣ। ମଗଧ ମହାଜନପଦଟି ଅତ୍ୟଧିକ ଶକ୍ତିଶାଳୀ ହେବାର ତିନି ଗୋଟି ମୁଖ୍ୟ କାରଣ ଥିଲା। ପ୍ରଥମ କାରଣଟି ହେଲା ଯେ ମଗଧ ମହାଜନପଦଟି ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ଅବସ୍ଥିତ ଥିଲା ଏବଂ ଆମେ ସମସ୍ତେ ଜାଣିଛେ ଯେ ଗାଙ୍ଗେୟ ସମତଳ ଭୂମି ଅଞ୍ଚଳ ହେଉଛି ଏକ ଉର୍ବରତମ ମୃତ୍ତିକା ଥିବା ଅଞ୍ଚଳ, ଫଳରେ ଉନ୍ନତ କୃଷିକାର୍ଯ୍ୟ ଯୋଗୁଁ ମଗଧ ଅର୍ଥନୈତିକ ସମୃଦ୍ଧି ହାସଲ କରିପାରିଥିଲା। ଦ୍ୱିତୀୟ କାରଣଟି ହେଲା ମଗଧରେ ଉନ୍ନତମାନର ଲୌହ ଖଣି ଗୁଡ଼ିକ ଥିଲା, ଫଳରେ ସେଠାରୁ ଉନ୍ନତମାନର ଲୌହକୁ ଉତ୍ତୋଳିତ କରି ମଗଧ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ଗୁଡ଼ିକ ପ୍ରସ୍ତୁତ କରିପାରୁଥିଲା। ତୃତୀୟଟି ହେଲା ମଗଧ ମହାଜନପଦରେ କେତୋଟି ମହାନ ଓ ପରାକ୍ରମଶାଳୀ ରାଜା ଥିଲେ, ଯେଉଁମାନେ କି ନିଜର ଦକ୍ଷତା ଓ ପରାକ୍ରମ ବଳରେ ଏକ ବିଶାଳ ମଗଧ ମହାଜନପଦ ସୃଷ୍ଟି କରିପାରିଥିଲେ। ଆମେ ଉଦାହରଣ ନେଇପାରିବା ମହାନ ବିମ୍ବିସାର, ଅଜାତ ଶତ୍ରୁ, ତାଙ୍କ ପରେ ନନ୍ଦବଂଶର ରାଜା, ନନ୍ଦବଂଶ ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକଙ୍କ ପରି ରାଜା। ତ ଏହା ଥିଲା ଷୋଡ଼ଶ ମହାଜନପଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।